ଏମିତି ବିଲେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଡିଆରଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଟେଷ୍ଟ ଅପଡେଟ୍ ପାଇଁ ଘଣ୍ଟି ଆଇକନ୍ଟାକୁ ବିଧା ଚାପୁଡ଼ା ଗୋଇଠା ଯାହା ପାରୁଛନ୍ତି ପକେଇ ଦିଅନ୍ତୁ। ବୁଝିଲେ ସମୁଦି, ମୋ ପୁଅ ଏକୋଇରୁ ମୂଳ ବିଶିକେଶନ ଦୁନିଆ ବିଷୟରେ କିଛି ବି ଜାଣେନି, କେବଳ ଲେମନ ଜୁସ୍ ଖାଏ। ମୋ ଝିଅ ଆଉ କୋଉ ଗୁଣରେ କମ୍ କି? ସେ ମୋବାଇଲ ବ୍ୟତୀତ ଆଉ କିଛି ବି ବୁଝେନି, ପୁରା ସେଇ ଗୋଟିଏ ସିମ୍ରେ ଗଢ଼ା ଝିଅ ତ। ଆଉ ହଉ ହେଲା ମ, ଏବେ କନ୍ୟାକୁ ଡାକ। ଆଲୋ ମା ଉଲେଇ, କୁଆଡ଼େ ଗଲୁ ମ? ଆସେ। ହାଏ ମମ୍ସ। ବାସ୍ ବାସ୍ ବାସ୍, ଇଏ ତ ଆକାଶ ଛୁଆ ଟ୍ୟାଲେଣ୍ଟ। ଆଉ ମୁଁ ଏମିତି ବୋହୂ ଖୋଜୁଥିଲି। ହେଲା ମା ହେଲା, ତୁ କ'ଣ ସବୁ ଜାଣିଛୁ କହିଲୁ ମା? ମା, ମୁଁ ଫେସବୁକରେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଜାଣିଛି। ବାସ୍ ମା ବାସ୍, ଆଉ କ'ଣ ସବୁ ଶିଖିଛୁ? ଆଉ ଆଉ ମୁଁ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟର ସବୁ କିଛି ଜାଣିଛି ମା। ଆଉ ଫେସବୁକରେ ମୋର 7 8ଟା ଫେକ୍ ଆକାଉଣ୍ଟ ବି ଅଛି। ବାସ୍ ମା ବାସ୍, ଥାଉ, ବହୁତ ହେଇଗଲା। ତୁ ମୋ ଘରର ବୋହୂ ହେବା ପାଇଁ ପୁରା ପରଫେକ୍ଟ ଲୋ, ପରଫେକ୍ଟ। ହେଲେ ଏତେ ସବୁ କାମ କରିବାକୁ ତତେ ପଡ଼ିବନି। ତୁ ଖାଲି ସକାଳେ ଉଠିକି ଫେସବୁକରେ 60 70ଟା ଫଟୋ ଅପଲୋଡ଼ କରିଦେବୁ ଆଉ ସନ୍ଧ୍ୟାରେ ଟିକେ ହ୍ୱାଟ୍ସଆପ୍ ଭିଡ଼ିଓଟା ଟିକେ ସେୟାର ମାରିଦେବୁ। ଆଉ କିଛି କାମ କରିବାକୁ ତତେ ପଡ଼ିବନି। ହେଲେ ମା, ଆଉ ସବୁ କାମ? ନାଇଁ ରେ ମା, ତୁ ଛୋଟ ପିଲାଟା, ତୁ ପରା ମୋ ଝିଅ ଭଳିଆ, ତୋ ମୁଣ୍ଡରେ କ'ଣ ଏତେ କାମ ମୁଁ ଲଦିଦେବି? ତୁ ଚିନ୍ତା କରନା, ମୁଁ ଇନଷ୍ଟାଗ୍ରାମକୁ ସମ୍ଭାଳି ଦେବି, ତୋ ଶ୍ୱଶୁର ଟ୍ୱିଟରକୁ ସମ୍ଭାଳି ଦେବେ, ଆଉ ତୋର ଗେରସ୍ତ ମାନେ ମୋ ପୁଅ, ତାକୁ କହିବି ସେ ୟୁଟ୍ୟୁବ ଡିପାର୍ଟମେଣ୍ଟ ସମ୍ଭାଳି ଦେବ। ଆଉ ତୁ ଚିନ୍ତା କରନା ମା, ତୁ ଚିନ୍ତା କରନା।